ପିଲାମାନେ ଷଷ୍ଠ ଶ୍ରେଣୀ ଇତିହାସ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର କଳାଂଶରେ ଆମେ ପ୍ରଥମ ଚାଷୀ ଓ ପଶୁପାଳନ ବିଷୟରେ ଜାଣିବା। ଚାଷ କାର୍ଯ୍ୟ କେବେ ପ୍ରଥମେ ଆରମ୍ଭ ହେଲା ଆଉ ପଶୁପାଳନ କେବେ ହେଲା ତା ବିଷୟରେ ଜାଣିବା। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବାର ପ୍ରମାଣ ମିଳିଛି। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁର ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା। ଏହା ସବୁ ଥିଲା କ'ଣ ନା ନୂତନ ପ୍ରସ୍ତର ଯୁଗର ଘଟଣା। ଲୋକମାନେ ଯେତେବେଳେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟରେ ଠିକ୍ ଭାବରେ ଜଣା ନାହିଁ। କିନ୍ତୁ ମଣିଷ ଯେତେବେଳେ ଫଳକୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖିଲା ପରେ ନିଜେ ସେହି କାର୍ଯ୍ୟ ଆରମ୍ଭ କରିଥାଏ ବୋଲି ଅନୁମାନ କରାଯାଏ। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କଲେ। ଗହମ ଓ ଜଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। ଦାଆ ଥିଲା ନୂତନ ପ୍ରସ୍ତର ଯୁଗର, ତାହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନକରି ଗୋଟିଏ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କଲେ ସେମାନେ କ'ଣ କଲେ ନା ଅନ୍ୟ ସ୍ଥାନକୁ ନ ଯାଇ ସେହି ସ୍ଥାନରେ ରହି ଘର କରି ରହିଲେ। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଯେହେତୁ ଘାସ ଥିଲା ସେଠାରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଦେଖିବାକୁ ମିଳୁଥିଲେ। ଚାଷ କାର୍ଯ୍ୟ କରିବା ସହିତ ସେମାନେ ପଶୁପାଳନ କଲେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ କ'ଣ କଲେ ନା ଦଳବଦ୍ଧ ଭାବରେ ରଖିଲେ। ଗୃହପାଳିତ ପଶୁମାନଙ୍କୁ ହିଂସ୍ରଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଣତ ହେଲା। ଭାରତର ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। କିନ୍ତୁ ଦକ୍ଷିଣ ଭାରତ ଓ ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡ଼ିକ କ'ଣ ଥିଲା ନା ଚିକ୍କଣ, ସୁନ୍ଦର, ଧାରୁଆ ଥିଲା। ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା ବୋଲି ଆମେ ନୂତନ ପ୍ରସ୍ତର ଯୁଗ ପଢ଼ିଥିଲେ, ସେ ବିଷୟରେ ଜାଣିଥିଲେ। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟି ପାତ୍ର ତିଆରି କରିବା ଲୋକମାନଙ୍କର ଅନ୍ୟ ଏକ ବୃତ୍ତି ଥିଲା। ଲୋକମାନେ ଖାଦ୍ୟଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା ଓ ଖାଦ୍ୟ ରାନ୍ଧିବା ପାଇଁ ବିଭିନ୍ନ ଆକାରର ମାଟି ପାତ୍ର ବ୍ୟବହାର କରୁଥିଲେ। ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ, ପରେ ଚକ ସାହାଯ୍ୟରେ କୁମ୍ଭାର ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ିଲା। ମାଟି ପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗରେ ଶେଷ ଭାଗରେ ଏକ ବଡ଼ ପରିବର୍ତ୍ତନ ଆସିଲା କ'ଣ ନା ସେମାନେ ତମ୍ବା ଧାତୁକୁ ବ୍ୟବହାର କରିଲେ। ବା ମନୁଷ୍ୟ ପ୍ରଥମେ ତମ୍ବା ଧାତୁର ବ୍ୟବହାର କଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଯେହେତୁ ତମ୍ବା ବ୍ୟବହାର କରୁଥିଲେ ସେ ଯୁଗରେ ତାକୁ ତାମ୍ର ପ୍ରସ୍ତର ଯୁଗ କହୁଥିଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର ହେଉଥିଲା। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରି ଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି। ପ୍ରତ୍ନତତ୍ତ୍ୱୀମାନେ ଭାରତରେ ବିଭିନ୍ନ ସ୍ଥାନରେ ଖନନ କରି ପ୍ରଥମେ ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ପାଇଛନ୍ତି। ପୋଡ଼ା ଶସ୍ୟ, ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ କାଶ୍ମୀର
ବୁରଜାହାମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି।